କେବେ ଆସିବ? ଏଇଟା କଣ ତୁମର ଶେଷ ନିଷ୍ପତ୍ତି? ବେଶ, ତମେ ତମର ନିଷ୍ପତ୍ତି ଶୁଣେଇଦେଲ। ଏବେ ମୋ ନିଷ୍ପତ୍ତି ଶୁଣେଇଦିଅ। ମୁଁ ଯାହା କରିଛି ଆଉ ଗୋଟେ ଜାଗାରେ ଦିଅ ପିଲାମାନଙ୍କ ମଙ୍ଗଳ ପାଇଁ କରିଛି। ଖାଇସାରିଲାନି ସେଇଟା ତମେ ଭୁଲିଯାଅ ନିଜ ସଦା। ସେମାନେ କେବଳ ଛୋଟିଆ କାମଟା କରିକି ଦେ ସେମାନେ ଏତେ ବଳଟା ଦଉ ମୋରି ଥିଲା। ତେଣୁ ମୁଁ ଠିକ କରିଛି। ତମେ ଏ ଘରେ ପାଦ ନଦେଲା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ କିଛି ସ୍ପର୍ଶ କରିବି। ଏଇଟା ମୋର ଶେଷ ସିଦ୍ଧାନ୍ତ। ହଁ। अरे दी दिन हेलाणी ता बापा मुझको पानी टोपे भी नहीं रहा कही कही थकी रही मो कथा से सुनु।